ଯେ ଆମେ କଳାକାର ଏକତ୍ରିତ ହୋଇଛୁ, କ'ଣ ପାଇଁ ଏକତ୍ରିତ ହୋଇଛୁ? ସରକାର ମାନେ ଶୋଇପଡ଼ିଛନ୍ତି, ତାଙ୍କୁ ଆମେ ଉଠାଇବା ପାଇଁ ଚାହୁଁଛୁ, ଆମ କଥା ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ। ଯେଉଁଥିପାଇଁ ଆମ ମଞ୍ଚଟାକୁ ବନ୍ଦ କରିଦେଇକରି ଆମ ପେଟକୁ ସେ ଲାତ ମାରିଛନ୍ତି, ଆମ ଛୁଆମାନଙ୍କ ମୁହଁରୁ ଦାନା ଛଡ଼ାଇ ନେଇଛନ୍ତି। ଯେତେବେଳେ ଇଲେକ୍ସନ୍ ଆସୁଛି ସେତେବେଳେ ଆଜ୍ଞା ଆପଣ କହୁଛନ୍ତି, ଯେତେବେଳେ ପଛରେ ଆମେ ଯାଉଛୁ ସେତେବେଳେ କେଉଁଠୁ ଆସୁଛନ୍ତି ପଚାରୁଛନ୍ତି। ଅବିକା ଆପଣ ଆମକୁ ଚିହ୍ନି ପାରୁନାହାନ୍ତି? ଆଜି ମୁଁ କଳା ସଂସ୍ଥାରୁ ମୁଁ ଘରେ ବସିକିରି ଆଜି ମୁଁ ଚାହା ଦୋକାନଟାଏ କରିଛି, କାହା ପାଇଁ? ଏଇ ସରକାର ପାଇଁ। କାଲି ମଦ ଦୋକାନରେ ଏତେ ଭିଡ଼, ସେଠି କରୁଣା ପଶୁନି, ବସ୍ରେ ଆସୁଛୁ, ବସ୍ରେ ଏତେ ଭିଡ଼, ସେଠି କରୁଣା ପଶୁନି। ମୁଁ ଆକୁ ତାକୁ କହିବା ପାଇଁ ଚାହୁଁନି, ମୁଁ ଖାଲି ଏତିକି କଥା କହିବା ପାଇଁ ଚାହୁଁଛି, ସେ ସରକାର ୟାକୁ ଦେଲ ତାକୁ ଦେଲ ଆମ ପାଇଁକି ଶୋଇପଡ଼ିଲ। ଆମ ସରକାର ଏତିକି ଆମର ଦାବି ପୂରଣ କରନ୍ତୁ, ଆମ ମଞ୍ଚ ଖୋଲି ଦିଅନ୍ତୁ, 2000 ଦର୍ଶକ ନେଇକି ଆମେ ଯାତ୍ରା କରିବା ପାଇଁ ଚାହୁଁଛୁ। ଆପଣ ଏବେ ଜୀବିକା ପାଇଁ କି ଅନ୍ୟ ପନ୍ଥା ଆପଣେଇଛନ୍ତି? ନିଶ୍ଚିନ୍ତ, ଚାହା ଦୋକାନ ନିଶ୍ଚିନ୍ତ ଅନେକ ଥିବେ। ଆପଣ ଲେଡିଜ୍ ଯଦି ଚାହା ଦୋକାନ କରିକିରି ବିଚ୍ ବଜାରରେ ବସିବ, ଗୋଟେ କଳାକାର ସରକାର ମୁହଁକୁ ଲାଜ ନାହିଁ? ଗୋଟେ ଲେଡିଜ୍ ଯଦି ଫଳ ଦୋକାନଟା କରୁଛି, ଏ ଲୋକ ଆସି ଘସି ଯାଉଥିବ, ଆମେ ମଞ୍ଚରେ ଦେଖିଥିଲୁ, କେମିତି ଲାଗୁଥିବ ଆପଣଙ୍କୁ? ଆପଣ ଆଗ ନିଜ ଝିଅ ବୋହୂଙ୍କୁ ଦେଖନ୍ତୁ, ତାପରେ ଜାଣିବେ ଝିଅ ବୋହୂଙ୍କର ଇଜ୍ଜତଟା ଦାମ କେତେ।